ସାଙ୍ଗମାନେ କେତେ ଖଣ୍ଡ ଜାଗାରେ ଫାଇନାଲି ପଡିଛି ଦିଟା ରୁଡ଼ ମାଛ, ଗୋଟେ ବଡ ରୁଡ଼ ଗୋଟେ ଛୋଟ ରୁଡ଼। ବା ଏଡେ କଣ ମାଛ? ବାଲକୁଡ଼ା। ବାଲକୁଡ଼ା। ସେଟା ସେଟା ହଁ ଭାଜତାଳି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ବାପାଙ୍କ ସହିତ। ମୁଁ ଓଲାକୁ ନେଇକି ଆସିଛି ଜଷ୍ଟ। ବାପା ସେପଟେ ଦେଖନ୍ତୁ, ବାପା ମାଛ ଧରିବେ ସାଙ୍ଗମାନେ, ପକୁଆ ଜାଲ ନେଇକି ଆସିଛନ୍ତି। ଆଗ ଭିଡିଓରେ ମୁଁ ଗୋଟେ ଦେଖେଇଥିଲି ସର୍ଟ ଭିଡିଓ, ଆଜି ମାନେ ଲଙ୍ଗ ଭିଡିଓଟି ଆପଣଙ୍କୁ ପ୍ରପର ଦେଖିବି କେମିତି କଣ ମାଛ ଧରାଏ। ଏଇଠି ଦିନେ ଧରିଥିଲୁ ଆମେ ପାଖାପାଖି 4000 ଟଙ୍କାର ମାଛ ଧରିଥିଲୁ। ଖୁରଣ୍ଡ ମାଛ, ସେଇଟା ଖୁରୋଟ ମାଛ ଧରିଥିଲୁ ସେଇଟା। ଚାଲନ୍ତୁ ଦେଖିବା କେତେ କଣ ପଡୁଛି ଆଜିର ଭିଡିଓରେ, ଆପଣ ଦେଖିପାରିବେ। ଏ ପଥରରେ ଦେଖନ୍ତୁ ସାଙ୍ଗମାନେ କେମିତି କଣ ଇଏ ହେଇଛି, ସେଇ ଗାଁରେ ମାଛ ଏମିତି ରୁହନ୍ତି। ତ ଚାଲନ୍ତୁ ବାପାଙ୍କ ପାଖକୁ ଯିବା। ଆଜି କଣ ହବ ଠିକ ନାହିଁ ସାଙ୍ଗମାନେ, ମିଠା ପାଣି ତ ଆସିଛି, ଦେଖିବା କଣ କଣ ମାଛ ପଡୁଛି ଆଜି। ତ ଏବେ ବାପା ଜାଲ ପକେଇବେ। ସେଠି ଦେଖନ୍ତୁ ସାଙ୍ଗମାନେ, ଦି ଜଣ କେମିତି ମାଛ ଧରିଛନ୍ତି। ଏଠି ମାଛ ତ ହୁଏ, ଆଜି କଣ ହବ ଦେଖାଯିବ। ବେଗ ମାରବା। ଫାଇନାଲି ପଡିଗଲା ଜାଲ। ଆଉ ଗୋଟେ ସେପଟକୁ ପକା ହବ, ନାଇଁ ତ ଏପଟକୁ ପକା ହବ ଜାଲଟା। ସେକେଣ୍ଡ ଜାଲ ମାନେ ସେକେଣ୍ଡ ପକୁଡ଼ା ଜାଲ ପକେଇବା। ସେଠି ଗୋଟେ ପଡିଥିଲା, ଗୋଟେ ଏଠି ପଡିବ। ଦେଖିବା ୟାକୁ କିଛି ସମୟ ବସେଇବା, ତାପରେ ଯାଇକି ଧରିବା। ଆଉ କାଲି ଯେ ସାଙ୍ଗମାନେ ଡଙ୍ଗାର ଗୋଟେ ପାହ୍ୟା ଭାଙ୍ଗି ଯାଇଥିଲା, ମାନେ ପାତା ଭାଙ୍ଗି ଯାଇଥିଲା। ଆଜି ନୂଆ ପାତା ବନା ହେଇଛି। ପାତାଟା ସେତେ ଭଲ ନୁହେଁ, ସେ ପାତାଟା ବହୁତ ଭଲ ଥିଲା। କଣ କରିବା, ଯାହା ହେଇଛି। ଏବେ ଦେଖିବା କଣ ମାଛ ପଡିଛି। ଜାଲଟା ଲାଗି ଯାଇଛି। କେତେ ବଡ ବଡ ଗେଙ୍ଗଟା ଅଛି, ମାଛ ନାହିଁ। ଗେଙ୍ଗଟା ଉପରେ ପଡିଛି, ଦେଖିବା ଏଥିରେ କଣ ମିଳୁଛି। ଜାଲ ତ ଛନ୍ଦି ଯାଇଛି ଜଣା ପଡୁଛି। ଉପରେ ଉପରେ ଗେଙ୍ଗଟା ଉଠିଲାନି, ମାଛ ଅଛି। ନାଇଁ ମାଛ ତ ଗୋଟେ ରୁଢ ମାଛ ପଡିଛି ସାଙ୍ଗମାନେ, ଦେଖନ୍ତୁ ସେଠି ଅଛି। ଲାଠିରେ ଖୁଚୁଛନ୍ତି, ପାଣି ବେଶୀ ନାହିଁ, ଅଳ୍ପ କିଛି ପାଣି ଅଛି। ଦେଖିବା ଯଦି ଥିବ ନିଶ୍ଚୟ ପଡିବ ସେ ମାଛ। ଘାଇକୁ ମାଛ ପଳେଇବ ଡାଇରେକ୍ଟ। ପ୍ରାୟ ତ ମିଠା ପାଣି ଆସିଛି, ହେଲେ ମାଛ ନାହିଁ ସେମିତି। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଏପଟେ ରହୁଛି କଷାବଳି, ବାପା ପକେଇବେ। ଗୋଟେ ଜାଲ ତ ପଡିଯାଇଛି ଫାଇନାଲି, ଆଉ ଗୋଟେ ଜାଲ ପଡିବ। ବାବା ଲାଗଲା, ଏଇଟା ସେକେଣ୍ଡ ଜାଲ ପଡିବ। ଶୋ ଅଛି ଅଳ୍ପ ଶୋ, ବେଶୀ ଶୋ ନାହିଁ ସେମିତି କିଛି। ଜାଲ କେମିତି ଲାଗିଛି, ଟାଇଟ୍ ହୋଇଛି ପୁରା ଭଲସେ ଲାଗିଯାଇଛି ପଥର ସହିତ। ଏମିତି ବହୁତ ଜାଲ ନଷ୍ଟ ହେଇଯାଏ, ଛିଣ୍ଡି ଯାଏ ଜାଲ, ପକ ବହୁତ କିଛି। ଆପଣ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ। ଦେଖନ୍ତୁ ଜାଲ ସେପଟେ ଲାଗି ଯାଇଛି। ମାଛ ଗୋଟେ ବହୁତ କିଛି ନାହିଁ ସାଙ୍ଗମାନେ, ଗୋଟେ ଭାଜା ତାଳି ପଡିଛି। କଣ ପାଖରୁ ଦେଖିବ, ଗୋଟେ ଭାଜା ତାଳି ପଡିଛି। ଗୋଟେ ତ ବଇନି ହେଲା ଯାହା ସାଙ୍ଗମାନେ। ଖୁସି ଲାଗିଲା, ଗୋଟେ ମାଛ ଉଠିଲା। ଛୋଟ ହେନେ ମାଛ ଗୋଟେ ତ ସିଏ, ହେନେ ଆମ ଜାଲଟା ଛିଣ୍ଡିଗଲା ସାଙ୍ଗମାନେ। ଦେଖିପାରୁଥିବା କେତେ ବଡ଼ ଜାଲ ଛିଣ୍ଡି ଯାଇଛି। ବାପା ସାଙ୍ଗେ ସାଙ୍ଗେ ଜାଲକୁ ସିଲି କରିକି ପୁଣି ଥରେ ପକେଇବା, ଚାଲନ୍ତୁ ଦେଖିବା। ତ ସେକେଣ୍ଡ ଜାଲ ଚେକ୍ କରିବା, ମାଛ କଣ ଅଛି। ଭିଡ଼ିଲା ଖାଲି ଜାଲ ସାଇଡରେ ପଡିଛି, ମାଛ ଛନ୍ଦି ଯାଇଛି ଦେଖନ୍ତୁ ସାଙ୍ଗମାନେ।
ଛୁଇଁନି ବା। ଧରବାନି ସାଙ୍ଗମାନେ କେତେ ଖଣ୍ଡ ଜାଗାରେ ଫାଇନାଲି ପଡିଛି ଦିଟା ରୁଡ଼ ମାଛ, ଗୋଟେ ବଡ ରୁଡ଼ ଗୋଟେ ଛୋଟ ରୁଡ଼। ତାକୁ ରଖିଦେବା ଏବେ, ପୁଣି ଥରେ ସେ ଜାଲଟା ଅଛି ବାଛି କିନ୍ତୁ ବା ଏଡେ କଣ ମାଛ? এটা বালপুরা ବାଲକୁଡା। ସେଟା ସେଟା ହଁ ଭାଜା ତାଳି ଛୋଟଟା। ସେ ପାଟାରେ ଗୋଟେ ପଡିଥିଲା, ଏ ପାଟାରେ ଗୋଟେ, ଦିଟା ଭାଜା ତାଳି ହେଇଗଲା।